ରାତିକାଳ ସରି ନାଇଁ ନା ସଜ ଆଲୋ ଏତେବେଳେ ହେଲା କଣ ଶାଢ଼ୀ ପିନ୍ଧିନୁ ସିଆଡ଼େ ପିରାଟେ ସରିଯିବ ବା ଶାଢ଼ୀଟା ପିନ୍ଧିବାକୁ କେତେ ସମୟ ଲାଗିବ ମୁଁ ଟିକେ ସଜ ହେଇ ପଡେ Wow! Beautiful! ତତେ ଯିଏ କିଏ ଦେଖିବ ବା ଆଜି ମତେ ମିଳିଗଲା ମୋ ମନ ମయూରୀ ଆଜି ମତେ ମିଳିଗଲା ମନ ମయూରୀ ଗାଡ଼ି ବିନି ମୋ ଦିଦି ମତେ ମାରି ବହୁତ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି ତୁମେ ମୋର ମନ ମయూରୀ Timing! ତୁମେ ମୋର ମନ ମయూରୀ ଆଜି ମତେ ମିଳିଗଲା ମୋ ମନ बिनी तुमको मुझे भी पछे मारी बहुत दिन खोजी खोजी আমি যে তোমার শুধু যে তোমার আমি যে তোমার एमिति कॉमेडी वीडियो देखिबा पई जदी चाहुचंती ताहले मो चैनल टी को सब्सक्राइब कर दियंतु।